ମୁଁ ଟିକେ ଏ ସ୍କୁଲକୁ ଆସିଲା ବେଳକୁ ମୋ ପିଲାଦିନକୁ ଭୁଲି ଯାଉଥିଲି। ଯଦି ମୋ ମୋ ଆମ ପିଲା ସମୟରେ ଯଦି ଏମିତିଆ ସ୍କୁଲ ଥାନ୍ତା, କେତେ ସୁନ୍ଦର ହେଇଥାନ୍ତା। ଆମେ ଯେତେବେଳେ ପଢ଼ୁଥିଲୁ, ସେ ଚାଳ ଘର ସବୁ ଥିଲା ସ୍କୁଲ, ଆଉ କାନ୍ଧରେ ଏ ଯେଉଁ ବ୍ୟାଗ୍, ଯେଉଁ କପଡ଼ା ବ୍ୟାଗ୍, ତା ଗୋଟେ ଛତା, ମାନେ ଛପା ଯେଉଁଥିରେ ବସିବ ତୁମେ। ଗାଁରେ ସବୁ ଛପା ନଥାଏ, ସବୁ ତାଳପତ୍ରର ଛପା, ତାକୁ ନେଇକିରି କାଳି ଦୁଆତ, ମାନେ କାଳି ଆଉ ମାନେ ଯେଉଁ ବୁଡ଼େଇକି ଲେଖିବାର ଯେଉଁ କଥା, ସେଇ ଦୁଆତରେ ସେଇଥିରେ ସବୁ ପାଠ ପଢ଼ୁଥିଲୁ। କିନ୍ତୁ ଯେଉଁଦିନ ମୁଁ ଆମେରିକାରେ ଗୋଟେ ସେସନ୍କୁ ଚେୟାରିଂ କଲି, ଅର୍ଥାତ୍ ମୁଁ ସେଇଠି ଗୋଟେ କନଫରେନ୍ସକୁ ଆଡ୍ରେସ୍ କଲି, ସେତେବେଳେ ଭାବିଲି ଯେ କି ଗୋଟେ ଗାଁରୁ ପାଠ ପଢ଼ିକି ଆସିଥିବା, ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀରୁ ଆମର ମାନେ ଇଂଲିଶ ପଢ଼ା ହେଉଥିଲା। ଏବେ ଆଦର୍ଶ ବିଦ୍ୟାଳୟ ଗୋଟେ ହେଇଛି, ମାନେ ଯେଉଁ କନସେପ୍ଟ ଆସିଛି, ସେଥିରେ ଆପଣମାନେ ଶୀଘ୍ର ଇଂଲିଶ ପଢ଼ିବେ ବୋଲି ତା'ର ପ୍ରୟତ୍ନ କରାଯାଇଛି ନା ନାହିଁ? ଯାହା ହଉ, ଆମ ବେଳେ ସେତେବେଳେ ଥିଲେ ମୁଁ ବୋଧେ ଆହୁରି କେଉଁଠି ଯାଇକରି ଚନ୍ଦ୍ରରେ କି କେଉଁଠି ପହଞ୍ଚିଥାନ୍ତି ବୋଲି ଭାବୁଛି, ଯଦି ମୁଁ ଆମ ପାଇଁ ଏଇ ସ୍କୁଲ ଥାନ୍ତା। ତେଣୁ ଆପଣମାନେ ଯେଉଁ ପଢ଼ୁଛନ୍ତି, ଚନ୍ଦ୍ରକୁ ନିଶ୍ଚୟ ଯିବେ ବୋଲି ମୋର ଧାରଣା। ଯାହା ହଉ, ଆଜି ପ୍ରୟତ୍ନ 2020ରେ ମୁଁ ଆପଣମାନଙ୍କ ସମ୍ମୁଖରେ ଅଛି, ସରି, ପ୍ରୟତ୍ନ 2.0। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଗୋଟିଏ ମନ୍ତ୍ର ଆବାହନ ପରମାରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥଙ୍କୁ, ଆରାଧନା ଗୁରୁ ପରମ୍ପରାକୁ ବା ସମସ୍ତଙ୍କର ଗୁରୁଙ୍କୁ, ଆରାଧନା ଆପଣମାନଙ୍କୁ ସମସ୍ତଙ୍କୁ। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଥିବା ଆତ୍ମା ଆଉ ଆପଣମାନଙ୍କ ଭିତରେ ଥିବା ଆତ୍ମା, ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ, ଏଇ ବୋଧରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ମଞ୍ଚରେ ଆସୀନ ଅଛନ୍ତି ମୁଖ୍ୟ ବକ୍ତା ହିସାବରେ ଡକ୍ଟର ମିଶ୍ର ନା ଡକ୍ଟର ମିଶ୍ର, ଆଉ ଡକ୍ଟର ନାୟକ ଅଛନ୍ତି ସମ୍ମାନିତ ଅତିଥି ହିସାବରେ, ଆଉ ଡକ୍ଟର ଶ୍ରୀଯୁକ୍ତ ସାହୁ ଅଛନ୍ତି ପ୍ରିନ୍ସିପାଲ, ଆଉ ଆପଣମାନେ ସମସ୍ତେ। ମୋର ସୌଭାଗ୍ୟ ଯେ କି ଆପଣମାନଙ୍କ ଗହଣରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରହିବା ପାଇଁ। ପ୍ରଯତ୍ନ 2.0। ମୁଁ ଯେତେବେଳେ ପଚାରିଲି ସାର୍ଙ୍କୁ, ମୁଁ କହିଲି, ସାର୍, 2.0 କ'ଣ? ନା, ସେଇଟା ହେଉଛି ଦ୍ୱିତୀୟ ବର୍ଷ, ସେଇଥିପାଇଁ 2.0। ମୁଁ ଟିକେ ଖାଲି ଟୁ ବି ଲେଖା ହେଇପାରିଥାନ୍ତା, 2.0 କାହିଁ ଲେଖା ହେଇଛି? ସେ ଜିରୋଟାକୁ ଛାଡ଼ି ପାରିନାହାନ୍ତି, କାହିଁକିନା ଜିରୋଟା ଏଇ ଭାରତରୁ ହିଁ ଉଦ୍ଭାବିତ, ଭାରତରୁ ହିଁ ବାହାରିଥିଲା ଜିରୋ ନା ନାହିଁ? ଜିରୋର କ୍ରେଡ଼ିଟ୍ଟା କେଉଁଠି ଯାଉଛି? ଭାରତକୁ ନା ନାହିଁ? ଅବଶ୍ୟ ମୁଁ ଏଇଠି ମୁଁ ପହଞ୍ଚିଲା ପରେ ମୁଁ ଦେଖୁଛି ସାରା ଭାରତ ଏଇଠି ଅଛି ବର୍ତ୍ତମାନ। ଏ ଦେଖିଲା ବେଳକୁ ରାଜସ୍ଥାନ ପିଲାମାନେ ଏଇଠି ଅଛନ୍ତି, ସେଠି ୱେଷ୍ଟବେଙ୍ଗଲର ପିଲା ଅଛନ୍ତି, ଓଡ଼ିଶା ପିଲା ଅଛନ୍ତି, ପୁଣି ପଞ୍ଜାବର ପିଲା ଅଛନ୍ତି। ମୁଁ ସାରା ଭାରତ ବର୍ତ୍ତମାନ ଏଇଠି ଅଛି। ତେଣୁ ଭାରତର କଥା ଯଦି ନ କହିବି ତାହେଲେ ଠିକ୍ ହେବନି ନା ନାହିଁ? କହିବାକୁ ତ ମନେ ଅଛି, କିନ୍ତୁ ପ୍ରଥମେ ଯଦି ମୁଁ ପ୍ରଥମେ ପିଲାମାନେ ଯେମିତି ଏ ବି ସି ଡ଼ି ପଢ଼ନ୍ତି, ଯଦି ଏ ବି ସି ଡ଼ି ପାଠରୁ ଆରମ୍ଭ କରିବି, ତାପରେ ଯାଇକି ବୋଧେ ମାନେ ଠିକ୍ ଠାକ୍ ହେବ ବୋଲି ମୁଁ ଭାବୁଛି। ଆମର ଯେତେବେଳେ କୌଣସି କଥା, କୌଣସି ପିଲା ଯଦି କାହାକୁ ପରସ୍ପର କଥାବାର୍ତ୍ତା ହୁଅନ୍ତି, ସେ ଜଣେ ଜଣକୁ କହୁଥିବ, ଏ ତୁ କ'ଣ ଏ ବି ସି ଡ଼ି ଜାଣିଛୁ? ଆ ବିଷୟରେ ଗୋଟେ କୌଣସି ଗୋଟେ ଟପିକ୍ ବିଷୟରେ ଜଣେ ମାନେ କଥା ହେଲା, ଦିଆ ହେଇଗଲା, ଏ ବିଷୟରେ ଟିକେ କହିଲି ନା, ତୁ ଆର ଏ ବି ସି ଡ଼ି ତୁ ଜାଣିନଥିବୁ, ତୁ ତାର ଏ ବି ସି ଡ଼ି ଜାଣିଛୁ? ଏ ବି ସି ଡ଼ି ହେଉଛି ମୂଳ ସବୁ କଥା ନା ନାହିଁ? ତେଣୁ ଏ ବି ସି ଡ଼ି ବୋଧେ ଜାଣିବା ବୋଧେ ନିହାତି ଦରକାର। ଆମେ ପିଲାଦିନେ ଓଡ଼ିଆ ମିଡ଼ିୟମରେ ଥିଲାବେଳେ ମୋ ବାପା କହୁଥିଲେ, ତୁମେ ଅ ଆ ଯାହାର ହେଇଯାଇଛି ସେ ବୋଧେ ସବୁ କଥା ଜାଣିଦେବ। ଅ ଆ କାହିଁକି ନା ମୂଳ ଅକ୍ଷର ଅ ଆଉ ଆ, ଆମେ ସେ କଥା ପଢ଼ୁଥିଲୁ। କିନ୍ତୁ ଯେହେତୁ ତୁମେ ସବୁ ଇଂଲିଶ ମିଡ଼ିୟମରେ ପଢ଼ୁଛ, ତୁମେ ଏ ବି ସି ଡ଼ି ଜାଣିବା ଦରକାର ନା ନାହିଁ? ତେଣୁ ଏ ବି ସି ଡି ଜାଣିଛ ପିଲେ ସବୁ କ'ଣ ରହିବା ଦରକାର? ଏ ବି ସି ଡି ଜାଣିବା ଦରକାର ବୋଲିକି ଜାଣିବା ନା ନାଇଁ? ଏ ବି ସି ଡି ତମେ କହିବ ଆମେ ତ ଏତେ ପାଠ ପଢ଼ିଲୁଣି, ଏ ବି ସି ଡି ତ ଜାଣିଛୁ, ଆଉ ପୁଣି କାହିଁ ଏ ବି ସି ଡି ଦରକାର? ଏରେ ହେଉଛି ଆଟିଚ୍ୟୁଡ଼। ଆମେ ଆମର ଆଟିଚ୍ୟୁଡ଼ଟାକୁ ଏମିତି ପଜିଟିଭରେ ରଖିବା ଯେତେକି ଆମେ ସବୁ କାମରେ ସଫଳ ହେବା। ଆଟିଚ୍ୟୁଡ଼ ଗୋଟେ ଏମିତି ଶବ୍ଦ ଯାହା ଆପଣମାନଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ। ସେ ଆଟିଚ୍ୟୁଡ଼ ଶବ୍ଦର ପୋଜିସନାଲ ଭ୍ୟାଲୁ ଯଦି ଯୋଡ଼ିଦେବ ତାହା 100 ହେବ। ହାର୍ଡ଼ ୱାର୍କ, ସିନସିୟରିଟି, ଅମକ ଏଗୁଡ଼ାକ ଯେତେ ବି ଯୋଡ଼ିବ ସେ 100 ହେବ ନାହିଁ। କିନ୍ତୁ ଆଟିଚ୍ୟୁଡ଼ ଗୋଟେ ଶବ୍ଦ ଯାହାର ପୋଜିସନାଲ ଭ୍ୟାଲୁକୁ ଯଦି ଆଡ଼୍ କରାଯାଏ ସେ 100 ହେବ। ଆଉ ଗୋଟେ ଶବ୍ଦ ଅଛି, ତାର ସେଠିକି ଯାଇ ପହଞ୍ଚିବି। ତାପରେ ବି ହେଉଛି ବ୍ଲେସିଂସ୍। ମୁଁ ଯଦି ଅକୁ ନିଆଯାଏ, ଅ ହେଉଛି ଅଧ୍ୟବସାୟ, ଯାହା ଆଟିଚ୍ୟୁଡ଼କୁ ରିପ୍ରେଜେଣ୍ଟ କରୁଛି ବା ଆଟିଚ୍ୟୁଡ଼ ଯାହା ସେଇଟା ଅଧ୍ୟବସାୟ। ଆ ଯେଉଁଟା କହୁଛି ଆଶୀର୍ବାଦ, ତାହା ହେଉଛି ବ୍ଲେସିଂସ୍। ସେଇଠି ବିରେ ଏ ବି ସି ଡି ବ୍ଲେସିଂସ୍ ଆମକୁ we have to collect, ଆମକୁ ସାଉଁଟିବାକୁ ପଡ଼ିବ ବ୍ଲେସିଂସ୍। ସେ ପିତାମାତାଙ୍କର ହଉ, ଗୁରୁଙ୍କର ହଉ, ଗୁରୁଜନମାନଙ୍କର ହଉ, ଆଉ ଭଗବାନଙ୍କର ହଉ, ସମସ୍ତଙ୍କର ଆଶୀର୍ବାଦ ରହିଲେ ହିଁ ଜଣେ ଭଲ ମଣିଷ ହେଇପାରିବ। So blessings is required. Then after will come for the C, that is character. ଆମକୁ we have to build up our character. ସବୁ ଗୁଣ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ character building is very very essential. ତେଣୁ ଆଦର୍ଶ ବିଦ୍ୟାଳୟର ଯେତେବେଳେ କଥା ହୁଏ, ତେଣୁ ଗୋଟେ ପିଲାର ସେମିତି ବ୍ୟକ୍ତିତ୍ୱ ବା ସେମିତି କ୍ୟାରେକ୍ଟର ନଥିଲେ ତାକୁ ଆମେ ଆଦର୍ଶ ବୋଲି କହିପାରିବା ନାହିଁ। ତେଣୁ ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆପଣମାନେ ଛାତ୍ର, ତେଣୁ ଆମର ଆପଣମାନଙ୍କର ଚରିତ୍ର ସେମିତି ହେବା ଦରକାର, ଆଦର୍ଶଗତ ହେବା ଦରକାର। ସବା ଶେଷରେ ରହିଲା ଡିସିପ୍ଲିନ୍। ଡିସିପ୍ଲିନ୍ ଶୃଙ୍ଖଳା ଯଦି ଆମେ ନ ଶିଖିବା ସବୁ କ୍ଷେତ୍ରରେ, ସେ ପାଠ ପଢ଼ିବାର ହେଉ, ସେ କାମ କରିବାର ହେଉ, ଯଦି ନ ରହିଲା ତାହେଲେ ଆମେ ମଧ୍ୟ ସଫଳ ହୋଇପାରିବା ନାହିଁ। ତେଣୁ ଏଇ ଯେଉଁ ଡିସିପ୍ଲିନ୍ ମଧ୍ୟ ଗୋଟିଏ ଶବ୍ଦ, ଆଉ ଗୋଟିଏ ଶବ୍ଦ ଇଂଲିଶ ଡିକ୍ସନାରୀର, ତାର ମଧ୍ୟ ପୋଜିସନାଲ ଭ୍ୟାଲୁ ଆଡ଼୍ କଲେ ତାହା ମଧ୍ୟ 100 ହେବ। କ'ଣ ବୁଝିଲା କି? ତେଣୁ ଆଟିଚ୍ୟୁଡ଼ ଆଉ ଡିସିପ୍ଲିନ୍ ଯିଏ ଠିକ୍ ଭାବରେ ମେଣ୍ଟେନ୍ କଲା, ସେ ବି ଆଉ ସି ତ ଅଟୋମେଟିକାଲି ହେବ, ଆଉ ଆପଣମାନଙ୍କର ପୋଜିସନ୍ 200% ହେଇଯିବ। ତେଣୁ ଆମେ ଯଦି ଏ ଆଣ୍ଡ ଡିକୁ ଠିକ୍ ଭାବରେ ରଖିଲେ, ଡିସିପ୍ଲିନ୍ ଆଉ ଆଟିଚ୍ୟୁଡ଼, ତାହେଲେ ଆମେ ନିଶ୍ଚୟ ସଫଳ ହେବା। ପିଲାମାନେ, ଆଉ ଯେତିକି ମୁଁ ସିଗ୍ନେଚର କରିଛି ସାର୍ଟିଫିକେଟ୍, ସେ 150ରୁ ଅଧିକା ହେବ। କାଲିଠାରୁ ସିଗ୍ନେଚର କରୁଛି, ସେଗୁଡ଼ାକ ସବୁ ବଣ୍ଟା ହେବ ଆଜି। ଲମ୍ବା ଭାଷଣ ଦେବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ପିଲାମାନେ ଯେଉଁ ଅଛନ୍ତି ଏଇଠି, ସେମାନେ ସବୁ ଖେଳ ପ୍ରିୟ ବୋଲି ମୋତେ ସବୁ ଖବର ମିଳିଲା। ଅବଶ୍ୟ ପିଲାମାନେ ନିଶ୍ଚୟ ଖେଳ ପ୍ରିୟ ନା ନାହିଁ? ବିରାଟ କୋହଲି କି ଜାଣିଛ ପିଲେ? ହଁ, କିଏ ବାବା ଇଏ କିଏ? ଜୟ ଜଗନ୍ନାଥ ଯେଉଁ କହୁଥିଲେ ଏତେ ଜୋରରେ ଶୁଭୁନଥିଲା ତ। ବିରାଟ କୋହଲିକୁ ଜାଣିଛ? କିନ୍ତୁ ତାପରେ ଯେଉଁ ପ୍ରଶ୍ନ ପଚାରିବି ତା ସେଇଠି ହାପିବ ତମେ। ବିରାଟ କୋହଲିଙ୍କର, ବିରାଟ କୋହଲିକୁ ଜାଣିଛ, ଖାଲି ଜାଣିଲ, କେତେଟା ସେଞ୍ଚୁରୀ ମାରିଲାଣି? କେତେ? ଏପଟରେ ଆସୁଛି 80, 80ଟି, ଏପଟରେ ଆସୁଛି 50। ଅବଶ୍ୟ ଦୁଇଟାକ ଠିକ୍ ନାଇଁ କି? ୱାନ୍ ଡେରେ 50 ଆଉ ସବୁଯାକ ହେଲେ 80, ଏଇ ଯାଏଁ ଠିକ୍ ଅଛି। ତାପରେ ଆଉ ଯେଉଁ ପ୍ରଶ୍ନ ପଚରା ହେବ ସେଇଠି ତମେ ସବୁ ଆଣ୍ଠେଇବ। ତାକୁ 2018 ମସିହାରେ କିଏ କ୍ୟାପ୍ଟେନ୍ ଥିଲା? ବିରାଟ କୋହଲି ଥିଲା। ଏଇଟା ବି ସହଜ ହେଇଗଲା। ବିରାଟ କୋହଲିକୁ ଯେତେବେଳେ 2018 ମସିହାରେ ପ୍ରଶ୍ନ ପଚରାଗଲା ଯେ କି ତୁମର ଯେଉଁ ଏତେ ସଫଳତା ମିଳିଛି, ତୁମେ ଭଲ କ୍ୟାପ୍ଟେନସିପ୍ କରୁଛ, ଭଲ ଖେଳୁଛ, ସେଞ୍ଚୁରୀ ପରେ ସେଞ୍ଚୁରୀ ଲଗେଇ ଚାଲିଛ, ୟାର ସଫଳତା ତୁମେ କାହାକୁ ଦେବ? ସିଏ କାହା ନାଁ କହିଥିବ କୁହ? ଫାଦର। ସେଇଟା ଭୁଲ। ଆଉ କିଏ କହିବ ଆନ୍ସର? ଅପସନ୍ ଦିଆହେଇଛି। ହଁ, କାହାକୁ? ଧୋନି। ସେଇଟା ଭୁଲ। କାହାକୁ ଦେଇଥିବ? ଏଇ ଅନୁଷ୍କା ଶର୍ମା, ସେ ପିଲା କହିଲାଣି, ବହୁତ ବଢ଼ିଆ। ଗୋଟେ ଚିନ୍ତା କରିଛି ପିଲା, ଚିନ୍ତା କରିଛି ଯେ କ'ଣ ପସିବୁଲ ହେଇପାରେ। କୋଚ୍, ହଁ, ହାର୍ଡ ୱାର୍କ, ଆଟିଚ୍ୟୁଡ଼, ସେଗୁଡ଼ା ସବୁ ତା ଭିତରେ ଆସିବ। କିନ୍ତୁ ସିଏ କହିଲା, ମୁଁ ସବୁର ଶ୍ରେୟ ଗୋଟେ ବହିକି ଦେବି। ତମେ ଗୁଗୁଲ ସର୍ଚ୍ଚରେ ପକେଇଦେବ ବିରାଟ କୋହଲି ଆଉ ସେ ବହିର ନାଁଟା, ତମେ ସବୁ ପାଇଯିବ। କହିଲେ ଦେଖିଆ, ବିରାଟ କୋହଲି କହୁଛି ମୁଁ ସବୁର ଶ୍ରେୟ ଗୋଟେ ବହିକି ଦେବି। ମୁଁ କାହିଁକି ଏ କଥା କହୁଛି ନା, ତୁମେ ସବୁ କେହି ବହି ପଢ଼ୁନ। ଏ ମା' ମାନେ ଯେଉଁମାନେ ବସିଛନ୍ତି, ସେମାନେ ବି ବହି ପଢ଼ୁନାହାନ୍ତି। ବାପାମାନେ ବି ଆସିଛନ୍ତି, ସେମାନେ ବି କେହି ପଢ଼ୁନାହାନ୍ତି ଆଉ ବହି। ଖାଲି ସେ ମୋବାଇଲ ଧରିଲେ, ଖାଲି ଗଡ଼େଇ ଚାଲିଲେ, ବୁଝିଲା କି? କେଉଁଠୁ ଏଇଟା ଆସିଲା, ସେଇଟା ଆସିଲା, ସେଇଟା ଆସିଲା, ଯାହା ଯାହା ୟୁଟ୍ୟୁବ୍ ସବୁ ଦେଖୁଛନ୍ତି, ନାଇଁ କି? କିନ୍ତୁ କେହି ପଢ଼ୁନାହାନ୍ତି। କିନ୍ତୁ ଦେଖନ୍ତୁ, ବିରାଟ କୋହଲି କହୁଛି ସବୁର ଶ୍ରେୟ ମୁଁ ଗୋଟାଏ ବହିକି ଦେବି। ସେ ବହିର ନାଁଟା କ'ଣ? ତାକୁ ପୁଣି ଶୁଣିଲେ ତୁମେ ଆହୁରି ଆଶ୍ଚର୍ଯ୍ୟ ହେବ। ନୋ, ବହିର ନାଁ ହେଉଛି ଅଟୋବାୟୋଗ୍ରାଫି ଅଫ୍ ଯୋଗୀ। କହିଲେ ଦେଖିଆ, Autobiography of Yogi is written by Paramahansa Yogananda. ଆଉ ସେଇଟା ହେଉଛି, ତାକୁ ଓଡ଼ିଆରେ ଯଦି ଅନୁବାଦ କରିବା ତାହେଲେ ହେବ ଯୋଗୀର ଆତ୍ମଚରିତ। ଗୋଟେ ଯୋଗୀର ଆତ୍ମଚରିତରୁ ବିରାଟ କୋହଲି କ'ଣ ଶିଖିଲା ଯେ କି କହୁଛି ଯେ କି ମୁଁ ମୋର ସବୁଯାକ ଶ୍ରେୟ ଗୋଟେ ବହିକି ଦେବି? ଅବଶ୍ୟ ଏ ବହିଟାକୁ ଧରିକିରି ପିକ୍ଚର ଉଠେଇଛି ଆଉ ସବୁଯାକ ଖବରକାଗଜରେ ସେତେବେଳେ ବାହାରିଥିଲା। ତେଣୁ ପିଲାମାନେ ଖାଲି ବିରାଟ କୋହଲିର ସେଞ୍ଚୁରୀ କେତେ ମାରୁଛି, କ'ଣ କରୁଛି ଜଣା ଇଏ ଅଛି, କିନ୍ତୁ ଏଇଟା ଜାଣିନାହାନ୍ତି କେହି। କହିଲେ ଦେଖିଆ, ତାକୁ ଯେତେବେଳେ ପଚରାଗଲା, ଏ ବହିରୁ ତୁମେ କ'ଣ ଶିଖିଲ, ଏଇ ଯେଉଁ ପିଲାମାନେ ସେଇଠି ରହିକିରି କହୁଥିଲେ, ସେଇ ସବୁ କଥା ଅଛି ତା ଭିତରେ। ଗୋଟେ କଥା କହିଲା ଯେ କି ମୁଁ ଏଥିରୁ ବିଶେଷତଃ ଦୁଇଟା କଥା ଶିଖିଛି। ବହୁତ ବହୁତ କଥା ତ ଶିଖିଛି, କିନ୍ତୁ ଦୁଇଟା କଥା ସେଥିରୁ ବେଶୀ ଶିଖିଛି। ସେଟା ହେଉଛି ଗୋଟେ କେମିତି କନସେନ୍ଟ୍ରେସନ୍ କେମିତି ଆଣିବ ଆଉ how to use will power, ମାନେ ଇଚ୍ଛା ଶକ୍ତିକୁ କେମିତି ପ୍ରୟୋଗ କରିବ। ଏଇ ଦୁଇଟାକ ଯଦି ତୁମେ ଠିକ୍ ଭାବରେ, କିଏ ଯଦି ଯେକୌଣସି କାମ କିଏ କରୁଛି, ଯଦି କନସେନ୍ଟ୍ରେସନ୍ ରଖିଛି, ତାହେଲେ ନିଶ୍ଚୟ ସେ ସଫଳ ହେବ। ଆଉ will power, ହଁ, ଏଇଟାକୁ ମୁଁ କରିକି ଦେଖେଇବି, ତାହେଲେ ଯାଇକି ଜଣେ ସଫଳ ହେବ। ଆଉ ଯାହା ସିଏ କରିକି ଦେଖାଉଛି। ଝିଅମାନେ ସାଡ଼େ କହିବେ, କହିବେ ପୁଅମାନଙ୍କର କଥା ତ ବିରାଟ କୋହଲିର କଥା କହିଦେଲେ ସାର୍, ଆମ ଝିଅମାନଙ୍କର କ'ଣ ସେମିତି କୌଣସି ଉଦାହରଣ ନାହିଁ ଯେ କି will ପାୱାରର ୟୁଜ୍ କରିଛି? କହିଲ ଦେଖିଆ, ସବୁଠୁ କମ୍ ବୟସର ଗୋଟେ ଝିଅ ନୋବେଲ ପ୍ରାଇଜ୍ ପାଇଥିଲା 2014 ମସିହାରେ, ତା ନାଁ କ'ଣ? କିଛି ଆଦର୍ଶ ବିଦ୍ୟାଳୟରେ କିଛି ପାଠ ପାଠ କିଛି ପଢ଼ା ହେଉନି, ଯାହା ଜଣାଉଛି ମୁଁ। ଦିଦିମାନେ ସବୁ ବସିଛନ୍ତି ଆଗରେ ଏଇଠି। କିଏ ଆ ମାଲାଲା ୟୁସୁଫଜାଇ, ପାକିସ୍ତାନର ଝିଅଟିଏ, 17 ବର୍ଷର ଝିଅ। ଅନ୍ୟମାନଙ୍କୁ ଏଜୁକେସନ୍ ଦେବା ପାଇଁ ଯେଉଁ ତାର ଯେଉଁ ପ୍ରୟତ୍ନ ଥିଲା, ତାର ଯେଉଁ will power ଥିଲା, ଗୁଳି ଖାଇଦେଲା ଛାତିରେ, ତଥାପି ମଧ୍ୟ ସେ ତାର ଅଟଳ ରହିଲା ଏବଂ ମାନେ ଲୋୟର କାଷ୍ଟ ବା ଯେଉଁମାନେ ଅନପ୍ରିଭିଲେଜଡ୍ ଲୋକ, ତାଙ୍କୁ ପାଠ ପଢ଼େଇବାର ଯେଉଁ ପ୍ରୟତ୍ନ ସେ କରିଥିଲା। ଆପଣଙ୍କର ଏଇଟା ପ୍ରୟତ୍ନ 2.0 ଚାଲିଛି ନା? ମାସା ମାଲାଲା ୟୁସୁଫଜାଇ, 17 ବର୍ଷର ଝିଅ, ନୋବେଲ ପ୍ରାଇଜ୍ ପାଇଲା। କାହିଁକି ନା ସେ ପ୍ରୟତ୍ନ କଲା, ତାର will power ଥିଲା ଆଉ ତାର ସିନସିୟରିଟି ଥିଲା ବା କନସେନ୍ଟ୍ରେସନ୍ ଥିଲା, ନା ନାଇଁ? କହିଲେ ଦେଖିଆ, ସେଇ ବର୍ଷ ଜଣେ ଭାରତୀୟଙ୍କୁ ମଧ୍ୟ ନୋବେଲ ପ୍ରାଇଜ୍ ମିଳିଲା, ତାଙ୍କ ନାଁ କ'ଣ? କୈଳାସ ସତ୍ୟାର୍ଥୀ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯାହା ପାଖରେ will power ଅଛି, ତାହେଲେ ସିଏ ନିଶ୍ଚୟ ସଫଳ ହେବ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ଝିଅର କଥା କହିବି। କହୁଛନ୍ତି ଆମ ଝିଅମାନଙ୍କ ସଂଖ୍ୟା ଅଧିକା, ତେଣୁ ଆଉ ଟିକେ ଝିଅମାନଙ୍କ କଥା କୁହନ୍ତୁ। ଆଉ ଗୋଟେ ଝିଅ, ତାର will power ମଧ୍ୟ ଏତେ ଷ୍ଟ୍ରଙ୍ଗ ଥିଲା। ଏଇ ଦେଖ, ଝିଅମାନଙ୍କ କଥା କହୁ ଜୋରଦାର ତାଳି ଆସିଲା ଝିଅମାନଙ୍କ ସାଇଡ଼୍। ମୋର ବି ଗୋଟେ ଝିଅ ଅଛି ଆଉ ଗୋଟେ ପୁଅ ଅଛି, ବୋଧେ ବାଲାନ୍ସ ହେଇକିରି ଅଛି। ଝିଅ ଏବେ ୟୁନିଭର୍ସିଟି ଅଫ୍ ଚିକାଗୋରେ PhD କରୁଛି ବାୟୋଲୋଜିକାଲ ସାଇନ୍ସରେ। ସେ ଆଇସର ପୁନାରୁ ପଢ଼ୁଥିଲା। ତାକୁ ଯେତେବେଳେ ମୁଁ ପଚାରିଲି, ମା ଲୋ ତୁ ପାଠ ପଢ଼ିଲେ କ'ଣ ହେବୁ, ଡାକ୍ତର ହ? କହିଲା ବାପା ସେଥିରେ ଛକି ମାରିଦିଅ। ମୁଁ କହିଲି ତୁ ଗୋଟେ ଇଞ୍ଜିନିୟର ହ, ଟେକ୍ନୋକ୍ରାଟ୍ ହ। ମୁଁ କାହିଁକିନା ଏଠିକି ଆସିବା ପୂର୍ବରୁ ମୁଁ IIT କାନପୁରରେ ଥିଲି। ମୁଁ ଟେକ୍ନୋକ୍ରାଟ୍ ହ, କାହିଁ ତୁ ଟେକ୍ନୋକ୍ରାଟ୍ ସାଙ୍ଗରେ ମିଶିଛୁ, ଟେକ୍ନୋକ୍ରାଟ୍ ହ। କହିଲା ବାପା ସେଥିରେ ଛକି ମାରିଦିଅ। ମୁଁ କହିଲି ତାହେଲେ କ'ଣ ହେବୁ? ନା ମୁଁ ସାଇନ୍ସକୁ କ୍ୟାରିୟର କରିବି। ସାଇନ୍ସକୁ କ୍ୟାରିୟର କଲା, ବାୟୋଲୋଜିକାଲ ସାଇନ୍ସରେ PhD କଲା, ମାନେ ମାଷ୍ଟର୍ସ କଲା ଆଇସର ପୁନାରୁ। ତାପରେ ଗଲା PhD କରିବା ପାଇଁ, ଏବେ ୟୁନିଭର୍ସିଟି ଅଫ୍ ଚିକାଗୋରେ PhD କରୁଛି। ତାର ନିର୍ଣ୍ଣୟଟା କେମିତି ଠିକ୍ ବୋଲି ମୁଁ ତୁମକୁ କହୁଛି। ସିଏ ଯେତେବେଳେ କରୋନା ଆରମ୍ଭ ହେଲା, ଦେଖିବ ସବୁ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ଲୋକ ସବୁ ବିଭିନ୍ନ ଜାଗାରୁ ସବୁ କହୁଥିଲେ। ସିଏ ଆମେରିକାରୁ ରହିକିରି, ଚିକାଗୋ ସହରରେ ରହିକିରି OTV, ETV, Kalinga TV, 3-4ଟା ଚ୍ୟାନେଲକୁ ସେଇଠୁ କହିଲା ଯେ କି ଏଇ ସମୟରେ ଓଡ଼ିଶାବାସୀ କ'ଣ କରିବା ଦରକାର। ମୁଁ ସେଇଦିନ ମୋ ଗର୍ବରେ ମୋ ଛାତି ଫାଟି ଉଠୁଥିଲା ଯେ କି ମୋ ଝିଅ ଯାହା ନିର୍ଣ୍ଣୟ ନେଇଥିଲା ତାହା ଗୋଟେ ଭଲ ପଦକ୍ଷେପ ଥିଲା। ଆଉ ସେଇଠୁ ରହିକିରି ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଗାଇଡ଼ କଲା ଯେ କି କ'ଣ କରିବା ଦରକାର। ତେଣୁ ସେମିତି ତାର ଯେଉଁ will power, ସେ ବି ବହୁତ, ତାର ବି will power ବହୁତ ଷ୍ଟ୍ରଙ୍ଗ will power. ମୁଁ ତା ପାଖରେ ନତମସ୍ତକ ହେଇଯାଏ ଯେତେବେଳେ ସେ ତାର will ପାୱାରର କଥା ମୋତେ କହେ, ବା ମୁଁ ତାକୁ ପରିଲକ୍ଷିତ କରେ ଯେତେବେଳେ ଦେଖେ ତାର। ଏଇ ଅଟୋବାୟୋଗ୍ରାଫି ଯୋଗୀଟା ତାକୁ ପଢ଼ିବା ପାଇଁ କହିଲି। ସେ ପଢ଼ୁଥିଲା ଅଧା, ଆମେରିକା ଯିବ ବୋଲିକି। ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି। ସେ ଅଧା 400-500 ପୃଷ୍ଠାର ବହିଟା 300 ପୃଷ୍ଠା ଖଣ୍ଡେ ପଢ଼ିଛି, ଆଉ ଅଳ୍ପ ଅଧା ଥିଲା। ମୁଁ କହିଲି ଏଇଟା ନେଇଯା, ବାଟରେ ତୁ ଫ୍ଲାଇଟ୍ରେ ବସିଲା ବେଳେ ପଢ଼ିଦେବୁ। ନେଇକରି ଗଲା। ଗଲାବେଳକୁ ଯେତେବେଳେ ତାର ଓଜନ କରାଗଲା, ଜିନିଷ ଟିକେ ଅଧିକା ହେଇଗଲା ୱେଟ୍, ସେ କିଛି ଜିନିଷ କାଢ଼ିଦେବ ବୋଲି ଭାବିଲା। କାଢ଼ିଲା ବେଳେ ସେ ବହିଟାକୁ ମଧ୍ୟ ସେ କାଢ଼ିଦେଲା। କ'ଣ ବୁଝିଲା କି? ତେଣୁ ତାର ପଢ଼ିବାଟା ଅଧା ରହିଗଲା। କିନ୍ତୁ ଦେଖନ୍ତୁ, ଯେଉଁଠି ତୁମର ଶ୍ରଦ୍ଧା ଅଛି, ଯେଉଁଠି ତୁମର ଆଗ୍ରହ ଅଛି, ଯେଉଁଠି ପ୍ରଯତ୍ନ ଅଛି, ସେଇଠି କେମିତି ତାକୁ ସାଥ ଦେଇପାରେ ମାନେ ସମୟ ଏବଂ ପରିବେଶ, ସେଇଟା ଦେଖନ୍ତୁ। ସେ ଚିକାଗୋରେ ଯାଇକି ଯେଉଁ ଘରେ ରହିଲା, ସେ ଘରେ ଗଲାବେଳକୁ ଗୋଟେ ତାର ପ୍ରିଡିସେସର ଯିଏ ଥିଲେ, ସିଏ ଗୋଟେ ଫଟୋଟେ, ଯୋଗାନନ୍ଦଙ୍କର ଫଟୋ, ଆଉ ତା ତଳେ ଗୋଟେ ସିଡ଼ିଟେ ଛାଡ଼ି ଦେଇଯାଇଛି। ଆଉ ସେ ସିଡ଼ିଟା ହେଉଛି ଅଟୋବାୟୋଗ୍ରାଫି ଅଫ୍ ଯୋଗୀ। କ'ଣ ବୁଝିପାରୁଛ ତ? ତା ମନରେ ଟିକେ ବ୍ୟାକୁଳତା ଥିଲା, ଅଟୋବାୟୋଗ୍ରାଫି ଅଫ୍ ଯୋଗୀଟା ଅଧା ପଢ଼ିଛି, ଆଉ କିନ୍ତୁ ପଢ଼ିପାରିବି ନା ନାହିଁ। କିନ୍ତୁ ଦେଖିଲା ବେଳକୁ ସେଇଠି ତା ପାଇଁ ଥୁଆ ହେଇଛି। ସାଙ୍ଗେ ସାଙ୍ଗେ ଲୋଡ଼ କଲା କେଉଁଥିରେ, ଲାପଟପ୍ରେ ପଢ଼ିଦେଲା। ତେଣୁ ସେ ବିରାଟ କୋହଲି ସେ ସମୟରେ କହିଛି ଏ ବହିଟାକୁ ସବୁ ଶ୍ରେଣୀର ଲୋକ ପଢ଼ିବା ଦରକାର। ଅର୍ଥାତ୍ ସେ ବହିରେ କ'ଣ ଅଛି ଆପଣ ଭାବୁଥିବେ। ମୁଁ ପଢ଼ିଛି, ମୋ ପୁଅ ବି ପଢ଼ିଛି, ଯେ କି ସିଏ ବି ନାଇଜରରେ ପଢ଼ୁଥିଲା ଏବଂ ନାଇଜରରୁ ଯାଇକରି ମଧ୍ୟ ମିଚିଗାନ ଷ୍ଟେଟ୍ ୟୁନିଭର୍ସିଟିରେ ସିଏ ମଧ୍ୟ PhD କରୁଛି କେମିକାଲ ସାଇନ୍ସରେ। ଏଇଠି ଯେହେତୁ ମୁଁ ନାଇଜରରୁ ଆସିଛି, ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଟିକେ ସୂଚେଇ ଦିଏ, ପିଲାମାନଙ୍କୁ ଆପଣ ଖାଲି ଡକ୍ଟର ଇଞ୍ଜିନିୟର କଥା ଭାବନ୍ତୁ ନାହିଁ, ସାଇନ୍ସକୁ ମଧ୍ୟ କ୍ୟାରିୟର କରାଯାଇପାରିବ। ଆମର ନାଇଜର ଏଇଠି ପାଖରେ ଅଛି, ଯେଉଁମାନେ ସାଇଣ୍ଟିଷ୍ଟ ତିଆରି କରୁଛନ୍ତି ନା ନାହିଁ। ତେଣୁ ଆପଣମାନେ ମଧ୍ୟ ତାର ଆଡ଼ଭାଣ୍ଟେଜ୍ ନେବା କଥା। ପିଲାମାନେ ଯଦି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ୁଛନ୍ତି, କେତେ ପଇସା ବାପାଙ୍କର ପକେଟ୍ ପୁରାପୁରି ଖାଲି ହେଇଯାଉଛି। କିନ୍ତୁ ଆମ ପାଖରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆବସୋଲ୍ୟୁଟଲି ଜିରୋ ଏକ୍ସପେନ୍ସେସ୍। କାହିଁକି ନା ପିଲାମାନଙ୍କୁ ଆମେ 5,000 ଟଙ୍କା ଲେଖାଏଁ ପର୍ ମନ୍ଥ ଆମେ ତାଙ୍କୁ ସ୍କଲାରସିପ୍ ଦେଉଛୁ, ଆଉ 20,000 ଟଙ୍କା ସେମାନଙ୍କୁ ପର୍ ଇୟର୍ ତାଙ୍କର ପ୍ରୋଜେକ୍ଟ କରିବା ପାଇଁ ଦେଉଛୁ। ଆଉ ଯଦି କିଏ ବିଦେଶ ଯିବ କେଉଁଠି ପ୍ରୋଜେକ୍ଟ କରିବା ପାଇଁ ଇତ୍ୟାଦି, ତାଙ୍କୁ ଯିବା ଆସିବା ଅର୍ଥ ଖର୍ଚ୍ଚ ସହିତ ସବୁ ପ୍ରକାର ଦିଆଯାଉଛି, ଯାହା ମୋର ଝିଅକୁ ମିଳିଥିଲା ଯେତେବେଳେ ସେ ହରଗୋବିନ୍ଦ ଖୋରାନା ଫେଲୋସିପ୍ ପାଇକରି ଗଲା ଚିକାଗୋ, ମାନେ ୱିସ୍କନସିନ୍ ମାଡ଼ିସନରେ ତାର ପ୍ରୋଜେକ୍ଟ କରିବା ପାଇଁ। ତାକୁ ଓଡ଼ିଶା ଭାରତ ସରକାର ଯିବା ଆସିବା ଖର୍ଚ୍ଚ ଠାରୁ ଆରମ୍ଭ କରି ସବୁ ପଇସା ଖର୍ଚ୍ଚ କରିଥିଲେ, 7 ଲକ୍ଷ 8 ଲକ୍ଷ ଟଙ୍କା। ମୋର କହିବାର ଉଦ୍ଦେଶ୍ୟ ହେଉଛି ସାଇନ୍ସକୁ କ୍ୟାରିୟର କଲେ ମଧ୍ୟ ବହୁତ ଅପରଚ୍ୟୁନିଟି ଅଛି, ଯେଉଁଟାକି ଆପଣମାନେ ଜାଣିବା ଦରକାର। ତେଣୁ ଯେଉଁ will ପାୱାରର କଥା କହୁଥିଲି, ଆଉ ଗୋଟିଏ ଝିଅର କଥା କହିବି ତାପରେ ରଖିଦେବି। ଅରୁଣିମା ସିହ୍ନା ନାଁ ଶୁଣିଛ? ଶୁଣିଛ? ତା ବିଷୟରେ ଜାଣିଛ? ଆଉ ତାହେଲେ ଆଉ କହିବି କ'ଣ? ଅରୁଣିମା ସିହ୍ନା ଗୋଟେ ମଧ୍ୟ ଏମିତି କ୍ୟାରେକ୍ଟର ଯାହାର will power ଏତେ ଷ୍ଟ୍ରଙ୍ଗ, ସବୁ ଝିଅମାନେ ଜାଣିଛ ଅରୁଣିମା ସିହ୍ନା ବିଷୟରେ? ଏବେ ଅଳ୍ପ ହଉ, ତା ବିଷୟରେ କହୁନି। ତାହେଲେ ଆଉ ଗୋଟେ ଝିଅ ବିଷୟରେ କହିବି। ଏଇ ଲାଷ୍ଟ ଯେଉଁ କୋନ୍ ବନେଗା କରୋଡ଼ପତି ଚାଲିଥିଲା, ଦେଖିଛ? ଦେଖିଥିବ ନିଶ୍ଚୟ। କୋନ୍ ବନେଗା କରୋଡ଼ପତି ହେବା ପାଇଁ କାହାର ଇଚ୍ଛା ନୁହଁ କହୁନ ଦେଖିଆ? ତମର ବି ଇଚ୍ଛା ଥିବ, ତମେ ଦେଖିଥିବ ନା ନାଇଁ? ସେ କୋନ୍ ବନେଗା କରୋଡ଼ପତିର ଶେଷ ଏପିସୋଡ଼ରେ ବିଦ୍ୟା ବଲନ ସାଙ୍ଗରେ ଗୋଟେ ଝିଅଟି ଆସିଥିଲା, ଦେଖିଛ? ତା ନାଁ ହେଉଛି ଶୀତଲା ଦେବୀ। ସିଏ ହିମାଚଳ ପ୍ରଦେଶର ଝିଅଟିଏ। ଯେଉଁ କହିଲ ଦେଖିଆ, ଯେଉଁ ଆର୍ଚେରୀ ବା ଯେଉଁ ତୀର ଚାଳନାର ଚାଳନା କରିବା ପାଇଁ ହେଲେ ଆଟଲିଷ୍ଟ ଶରୀରର କେଉଁ ଅଙ୍ଗ ଦରକାର? ହାତ ନା ନାହିଁ? କିନ୍ତୁ ସେ ଶୀତଲା ଦେବୀ ଯେଉଁ ଝିଅଟି, ତାର ଦୁଇଟାକ ହାତ ନାହିଁ। କିନ୍ତୁ ତାର ସେ କେଉଁଥିରେ ତାହେଲେ ସର କେଉଁଥିରେ ଚଳେଇଥିବ, ତୀର କେଉଁଥିରେ ଚଳେଇଥିବ? ତେଣୁ ତାର will power କେତେ ଷ୍ଟ୍ରଙ୍ଗ ଦେଖ। ସିଏ ଗୋଡ଼ରେ ତୀର ଚଲେଇକିରି ଭାରତ ପାଇଁ ଏସିଆନ୍ ଗେମ୍ସରେ 3ଟା ଗୋଲ୍ଡ ମେଡାଲ ଆଣିଥିଲା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଯାହାର ଯେତେ will power strong, ସେ ସେତେ ସଫଳ ବ୍ୟକ୍ତିତ୍ୱ ହେଇ ବାହାରିବ। ତେଣୁ ଆତ୍ମବଳକୁ ଯିଏ ଯେତେ ପ୍ରୟୋଗ କରି ଜାଣିଛି, ସେ ବିରାଟ କୋହଲି ହଉ, ସେ ଅରୁଣିମା ସିହ୍ନା ହଉ, ସେ ଶୀତଳା ଦେବୀ ହଉ କି ମାଲାଲା ୟୁସୁଫଜାଇ ହଉ, ତାହେଲେ ସଫଳତା ତା ପାଇଁ ନିଶ୍ଚୟ ଆସିବ। ମା ମାନେ ଏଠି ଘୁମେଇଲେଣି। ମା ମାନେ ଘୁମଉଛ? ଅବଶ୍ୟ ଘୁମେଇବା ସମୟ ଏଇଟା ନୁହଁ। ତମର ଗୋଟେ ଛୋଟିଆ ପିଲା, ମା ମାନଙ୍କ ପାଇଁ ଏଇଟା ମୋର ବକ୍ତବ୍ୟ ସାରିବି। ମା ମାନେ, ତମର ଭଳିଆ ଜଣେ ଯେ ମା ଥିଲେ, ସେ ମାଆକୁ ତାଙ୍କ ଛୋଟିଆ ପିଲାଟା ସବୁବେଳେ ଆସି ପଚାରୁଥିଲା। ଯେତେବେଳେ ଯେଉଁ ପାଠ ବୁଝି ନପାରେ ପଚାରେ, ଇଂଲିଶର କଥା, ଲିଟରେଚରର କଥା, ବିଜ୍ଞାନର କଥା, ଭୂଗୋଳର କଥା, ଇତିହାସର କଥା। ଯେତେବେଳେ ପ୍ରଶ୍ନ ପଚାରେ, ମା ତାର ସବୁ ପ୍ରଶ୍ନର ଉତ୍ତର ଗୋଟାକରେ ଦିଏ। କହିଲେ ଦେଖିଆ, ବିଜ୍ଞାନ, ଗଣିତ, ଭୂଗୋଳ, ଇତିହାସ, ସାହିତ୍ୟ ସବୁ ପ୍ରଶ୍ନର ଉତ୍ତର କ'ଣ ଏକ ହେବ? ମା ମାନେ, ମା ମାନେ କହିବେ। ଆଦର୍ଶ ବିଦ୍ୟାଳୟରେ ପିଲାକୁ ଛାଡ଼ିଛ, ପିଲାକୁ ଆଦର୍ଶ କରି ଛାଡ଼ିବ। ଆପଣମାନଙ୍କ ହାତରେ ମଧ୍ୟ ବହି ରହିବା ଦରକାର, କିଛି ପଢ଼ିବା ଦରକାର ନା ନାହିଁ? ଏଇ ଆନ୍ସର ଏଇ ଆରି କହି ଏଇ ଏଇ କହିବା ଭିତରେ ମୁଁ ଆନ୍ସରଟା ଦେଇ ସାରିଲିଣି, ଆପଣଙ୍କୁ କ୍ଲୁ ଦେଇ ସାରିଲିଣି। ସବୁ ପ୍ରଶ୍ନର ଉତ୍ତର ଗୋଟାଏ। ସେ ପ୍ରଶ୍ନର ଉତ୍ତର କ'ଣ ହେଇଥିବ କହିଲ? ମୁଁ ଜାଣିନାହିଁ। ସବୁ ପ୍ରଶ୍ନର ଉତ୍ତର ହେବ ନାହିଁ ଗୋଟାଏ, ହେବ ନା ନାହିଁ? ମୁଁ ଜାଣିନାହିଁ, I don't know. ସବୁ ପ୍ରଶ୍ନର ଉତ୍ତର ଗୋଟାଏ ହେଲା, ହେଲା ନା ନାହିଁ? ତେଣୁ ପିଲା ତାର ବୁଲୁଥାଉ। କିନ୍ତୁ ସେ ମା କିନ୍ତୁ ସେଇଆ ନଥିଲା। ସେ ମା ବହୁତ ଚାଲାକ ମା, ଆପଣଙ୍କ ଭଳିଆ। ଖାଲି ମୋବାଇଲ ଠାକୁ, ମୋବାଇଲ ସେତେବେଳେ ନଥିଲା, ଆଉ ସବୁ ଥିଲା, ବହି ଥିଲା ତାଙ୍କ ସେ ମାଆଙ୍କ ପାଖରେ। ମା କହୁଥିଲେ, ବାବୁରେ, ପଢ଼ିଲେ ଜାଣିବୁ। ସବୁ ପ୍ରଶ୍ନର ଉତ୍ତର ହେବ ନା ନାହିଁ ଗୋଟାଏ? କାହିଁକି ନା ନିଜେ ମା ପଢ଼ୁଥିଲା ଏବଂ ତାକୁ ପିଲାଙ୍କୁ ଏନକରେଜ୍ କରୁଥିଲା ପଢ଼ିବା ପାଇଁ। ଗୋଟିଏ ନିଜେ ଆଚରଣ କରିବା ଆଉ ତାକୁ ଅନ୍ୟମାନେ ତାକୁ ଆଡପ୍ଟ କରିବାର ଗୋଟିଏ ଛୋଟିଆ ଉଦାହରଣ। ଥରେ ବାପୁଜୀଙ୍କ ପାଖକୁ ତାଙ୍କର ଜଣେ ଅନୁଜ, ତାଙ୍କର ଜଣେ ଅନୁଗାମୀ ଜଣେ ବ୍ୟକ୍ତି ଆସିଲେ। ପିଲାକୁ ଧରିକି ଆସିଛନ୍ତି, ତାର କାଛୁ କୁଣ୍ଡିଆ ସବୁ ହେଇଯାଇଛି। ତାକୁ ଆସି କହିଲେ, ବାପୁଜୀ, ଆଉ ତାକୁ ଟିକେ କ'ଣ କୁହନ୍ତୁ, ସେ କ'ଣ କଲେ ତାର ଏଇ କାଛୁ କୁଣ୍ଡିଆ ଆଉ ହେବନି? କହିଲେ, ହଉ ତୁ ଯା, ତୁ 7 ଦିନ ପରେ ଆସିବୁ। ସେଇଠୁ 7 ଦିନ ପରେ ସେଇଠୁ ପୁଣି ଆସିଲା। ବାପୁ, ଟିକେ କ'ଣ କୁହନ୍ତୁ, ଏ ପିଲାଟା ଏତେ ବଡ଼ ଅସୁବିଧା ହେଉଛି, କଷ୍ଟ ପାଉଛି। ନା, ହଉ ତୁ ଆଉ ଟିକେ ଯା, ଆଉ 7 ଦିନ ପରେ ଆସିବୁ। ସେଇଠୁ ଆଉ 7 ଦିନ ପରେ ଆସିଲା। ଆସିଲା ପରେ ସେ ବାପୁଜୀ କହିଲେ, କହିଲେ, ବାବୁରେ, କାଲିଠାରୁ ଆଉ ତୁ ମିଠା ଖାଇବୁ ନାହିଁ। ଇଏ ସାଙ୍ଗ ଅନୁଗାମୀ ଯିଏ ବଡ଼ ଦୁଃଖ ପ୍ରକାଶ କଲେ। କହିଲେ, ଏଇଟା ଏଇ କଥା ତ ବାପୁଜୀ ତମେ ଆପଣ ପ୍ରଥମ ଦିନ କହିପାରିଥାନ୍ତେ। ନା ବାବୁରେ, ବୁଝିପାରିଲୁନି କି ତୁ? ମୁଁ ସେ ପର୍ଯ୍ୟନ୍ତ ମିଠା ଖାଉଥିଲି, ଏଇ 15 ଦିନ ହେଲାଣି ମିଠା ଖାଇନାହିଁ। ତେଣୁ ମୁଁ ଏବେ ଯାହା କହିବି ସେ ମୋ କଥା ମାନିବ। ଯଦି ମୁଁ ମିଠା ଖାଇକିରି କହିଥାନ୍ତି, ସେ ମୋ କଥା ମାନିନଥାନ୍ତା। କେତେ ବଡ଼ ଆଦର୍ଶର କଥା ଦେଖନ୍ତୁ। ତେଣୁ ଆପଣମାନେ ଯଦି ବହି ପଢ଼ିବେ ଆଉ ପିଲାକୁ କହିବେ, ବାବୁରେ, ପଢ଼ିଲେ ଜାଣିବୁ, ସେ ସିନା ତୁମ କଥା ମାନିବ। ନହେଲେ କେମିତି ମାନିବ କହିଲ ଦେଖିଆ? ସେଇ ଯେଉଁ ପିଲାଟା ଯିଏ ପ୍ରଶ୍ନ ପଚାରୁଥିଲା, ସିଏ କିଏ? ସିଏ ଦିନେ ଆମେରିକାର ରାଷ୍ଟ୍ରପତି ହେଲେ। ଆମେରିକାର ରାଷ୍ଟ୍ରପତି ଆଉ ସଫଳ ରାଷ୍ଟ୍ରପତି। ସିଏ ହେଉଛନ୍ତି ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନଙ୍କ ମା ସବୁବେଳେ ଏଇ କଥା କହୁଥିଲେ, "ବାବୁରେ, ପଢ଼ିଲେ ଜାଣିବୁ।" ଆଉ ସେ ପଢ଼ିଥିଲେ। ପଢ଼ିଲା ପରେ ଏତେ ସଫଳ ରାଷ୍ଟ୍ରପତି ହେଲେ। ଯେତେବେଳେ 2012ରେ ମୁଁ ଆମେରିକା ଯାଇଥିଲି, ତାଙ୍କ ଷ୍ଟାଚ୍ୟୁ ପାଖରେ ଛିଡ଼ା ହେଲି। ଲେଖା ହେଇଛି ପଛଆଡ଼େ, "Democracy is by the people, for the people and of the people." ଆଜି ଯେଉଁ ଡେମୋକ୍ରାସି ଆମ ଇଣ୍ଡିଆ ଗଭର୍ଣ୍ଣ କରୁଛି, ତାର ପ୍ରତିଷ୍ଠାତା ହେଉଛନ୍ତି ଆବ୍ରାହମ ଲିଙ୍କନ। ଗୋତି ପ୍ରଥା ଉଠେଇଛନ୍ତି, ବହୁତ କଥା ସେ କରିଛନ୍ତି ଆମେରିକା ପାଇଁ। ଜଣେ ସଫଳ ବ୍ୟକ୍ତିତ୍ୱ, ଜଣେ ଏମିତି ପଢ଼ିଥିବା ବ୍ୟକ୍ତିତ୍ୱ ହିଁ କରିପାରେ। ତାଙ୍କ ବାପା ପଚାରିଲେ ଆବ୍ରାହମ ଲିଙ୍କନକୁ, ବାପାଙ୍କୁ ସେ ପଚାରିଲେ, "ବାପା, ମୁଁ କ'ଣ ହେବି ବଡ଼ ହେଲେ?" ନା, "ତୁ ଯେଉଁ ଯେଉଁଠୁ ଯେଉଁ କ୍ୟାରିୟରକୁ ଚୁଜ୍ କର, ସେଥିରେ ସଫଳ ହେବା ଦରକାର।" ସିଏ ପଲିଟିକ୍ସକୁ କ୍ୟାରିୟର ବୋଲି ଭାବିଲେ। ମୁଁ ଜନସେବା କରିବି, ଲୋକଙ୍କ ସେବା କରିବି, ସେଥିରେ ସଫଳ ହେବା ଦରକାର। ଆପଣ ଜାଣିଛନ୍ତି, ଆମର ଯେମିତି ୱାର୍ଡ଼ ମେମ୍ବର ଅଛି, ସରପଞ୍ଚ ଅଛନ୍ତି, ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସବୁଥିରେ ସେ କଣ୍ଟେଷ୍ଟ କଲେ ଆଉ ସବୁଥିରେ ହାରିଲେ। 11 ଥର ହାରିଲେ। କହିଲେ ଦେଖେ, 11 ଥର ହାରିଲା ପରେ ଗୋଟେ ଲୋକର ଆଉ ପେସେନ୍ସ ଦେବ ଆଉ ଲଢ଼େଇ କରିବା ପାଇଁ? ସିଏ କିନ୍ତୁ ଜାଣିଥିଲେ, failure is the pillar of success. 12 ଥରକ, 12 ଥରରେ ସେ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କଲେ ଆଉ ସେଇଥିରେ ଜିତିଲେ। ଲାଇଫ୍ ହିଷ୍ଟ୍ରି ପଢ଼ ଆବ୍ରାହମ ଲିଙ୍କନଙ୍କର, ଜାଣିବ କେତେ ସଫଳ ବ୍ୟକ୍ତିତ୍ୱ। ବହୁତ କଥା ଅଛି ତାଙ୍କ ବିଷୟରେ କହିବା ପାଇଁ, ଆଉ ସମୟ ନାହିଁ।